ବେଦାନ୍ତ ମୁଖ୍ୟ ଗେଟ୍ ଆଗରେ ମହିଳାଙ୍କ ଧାରଣା। ଲାଞ୍ଜିଗଡ଼ ବେଦାନ୍ତ ମୁଖ୍ୟ ଗେଟ୍ ଆଗରେ ମହିଳାଙ୍କ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗତ ମାର୍ଚ୍ଚ ମାସରେ ଶ୍ରମିକ ଅଶାନ୍ତିକୁ ନେଇ ଶ୍ରମିକ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ତୁମୁଳ କାଣ୍ଡ ଘଟିଥିଲା। ସେହି ସମୟରେ ଛତ୍ରପୁର ଗ୍ରାମର ଜଣେ ଶ୍ରମିକର ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିଲା ଓ ଜଣେ ସୁରକ୍ଷାକର୍ମୀ ମଧ୍ୟ ନିଆଁରେ ପୋଡ଼ି ମୃତ୍ୟୁ ହୋଇଥିଲା। ଏହାକୁ ନେଇ ବେଦାନ୍ତ କମ୍ପାନୀ ଦ୍ୱାରା ପୋଲିସରେ ମାମଲା ରୁଜୁ ପରେ 300 ଜଣ ଶ୍ରମିକ ନାମରେ ମାମଲା ରୁଜୁ କରି ପୋଲିସ 29 ଜଣ ଶ୍ରମିକଙ୍କୁ ଜେଲ୍ ପଠାଇଛି। ଅନ୍ୟପଟେ ଏବେ ମଧ୍ୟ ପୋଲିସ ଅନ୍ୟ ଶ୍ରମିକଙ୍କୁ ଖୋଜୁଛି। ଗିରଫଦାରୀ ଭୟରେ ଛତ୍ରପୁର ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ବେଳେ ଆଜି ଏହି ଗ୍ରାମର ମହିଳାମାନେ ବେଦାନ୍ତ ଗେଟ୍ ଆଗରେ ଧାରଣାରେ ବସି ରହି କମ୍ପାନୀ ଜୁଲମ ପ୍ରତିବାଦ ସହ ସେମାନଙ୍କ ଉପରେ ଲାଗିଥିବା ମିଥ୍ୟା ଆରୋପ ପ୍ରତ୍ୟାହାର କରିବା ଦାବିରେ ବସି ରହିଛନ୍ତି। ଲାଞ୍ଜିଗଡ଼ରୁ କୈଳାସ ସାହୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।